ରାତିର 12ଟା ବାଜିଥିଲା। ଗାଁର ବାହାରକୁ ଗୋଟେ ପୁରୁଣା ବରଗଛଟି ଥିଲା, ଯାହା ବିଷୟରେ ଲୋକ କହନ୍ତି ସେଠି ଗୋଟେ ଡାହାଣୀ ରହୁଛି। ରବି ନାମକ ଜଣେ ଲୋକ ଏହାକୁ ମଜାକ ଭାବିଲା। ସିଏ ସାଙ୍ଗମାନଙ୍କୁ ଚ୍ୟାଲେଞ୍ଜ କଲା, ମୁଁ ଆଜି ରାତି ଯାଇକି ସେଠିକି ଭିଡ଼ିଓ ବନେଇବି। ମୋବାଇଲଟି ଖାଡ଼ିଲା, ହାଲକା ହାଲକା ଧୂଆଁ ଉଡ଼ିଲା। ପବନ ଯୋଗୁଁ ପତ୍ର ଗୁଡ଼ିକ ହଲିଲେ। ଯେମିତି ହିଁ ସେ ଗଛ ପାଖକୁ ପହଞ୍ଚିଲା, ତାର ଫୋନ୍ କ୍ୟାମେରା ସଡନ୍ଲି ଗ୍ଲିଚ୍ ହେବାକୁ ଲାଗିଲା। ସ୍କ୍ରିନ୍ ଉପରେ କିଛି ସେକେଣ୍ଡ ପାଇଁ ଏକ ଧଳା ସାୟା ଦେଖାଗଲା, ଲମ୍ବା ଚୁଟି, ତଳକୁ ନୁଇଥିବା ମୁଣ୍ଡ। ରବି ହସିଲା। ଏଡିଟିଂ କରିବାର କୌଣସି ଗୋଟେ ଇଫେକ୍ଟ କହିଲା। ସେତେବେଳେ ତା ପଛରେ ଗୋଟେ ହାଲକା ଆୱାଜ ଆସିଲା, ଭିଡ଼ିଓ ବନେଇ ସାରିଲୁ? ତାର ଗଳା ଶୁଖିଗଲା। ଧୀରେ ଧୀରେ ପଛକୁ ଦେଖିଲା। ଗଛର ଗୋଟେ ମୋଟା ଢାଳରେ ଓଲଟା ହୋଇ ରହିଛି ଗୋଟେ ମହିଳା। ଚୁଟି ଏତେ ଲମ୍ବା ଯେ ମାଟିକୁ ଛୁଉଁଥିଲା। ଆଖି ଦିଟି ବିଲକୁଲ ଧଳା। ଫୋନ୍ ହାତରୁ ପଡ଼ିଗଲା। ସକାଳ ଯେବେ ହେଲା, ଗାଁ ଲୋକମାନେ ସେହି ଗଛ ତଳକୁ ରବିର ଫୋନ୍ ପାଇଲେ। ଫୋନ୍ରେ ଲାଷ୍ଟ ଭିଡ଼ିଓ ରେକର୍ଡ ହେଇଥିଲା। ରବି କହୁଥିଲା, ମୋ ପଛରେ ଘେରି ଅଛି।